ନମସ୍କାର, ଜୟ ଜଗନ୍ନାଥ। ଭାଉଜ ସହିତ ମୁଁ ମାର୍କେଟ ଯାଇଥିଲି, ଏକ ନମ୍ବର ମାର୍କେଟ, ଯେଉଁଟାକି ଭୋଗ ସାମଗ୍ରୀ ସବୁ ଆଣିବା ପାଇଁ। କାହିଁକି ନା ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାର ସବୁ ଜିନିଷ, ସବୁ ଗୁଆ, ଚାଉଳ, ବ୍ରତ, ଯାହା ବି ଠାକୁରଙ୍କର ସାମଗ୍ରୀ ଲାଗେ, ସବୁ ଯାକ ଆଣିଥିଲି। ତା ସହିତ ମୁରୁଜ ପକାଇବା ପାଇଁ ସୁନ୍ଦରଟେ ଆଣିଥିଲି, ସଞ୍ଜ ଆଣିଥିଲି। ତାଠୁ ମୋର ନଜର ପଡ଼ିଗଲା ଗେଣ୍ଡୁ ଫୁଲ ଉପରେ। ମୋତେ ଗେଣ୍ଡୁ ଫୁଲ ବହୁତ ପସନ୍ଦ, ସେଥିପାଇଁ ଗେଣ୍ଡୁ ଫୁଲ, ଆଉ ଗେଣ୍ଡୁ ଫୁଲ ମାନେ ପ୍ଲାଷ୍ଟିକ୍ ଗେଣ୍ଡୁ ଫୁଲ, ଠାକୁରଙ୍କର ଯାହା ବି ସଜାସଜି ଜିନିଷ ସବୁ ନେଇକି ଆସିଥିଲୁ। ତା ସହିତ ମୂର୍ତ୍ତିକି ସାଙ୍ଗରେ ବି ନେଇକି ଆମେ ପଳେଇ ଆସିଥିଲୁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଏଠି ମାର୍କେଟରେ ମିଳୁଛି। ଏକ ନମ୍ବର ମାର୍କେଟ, ପୂଜା ଟାଇମ୍ ବହୁତ ଟିକେ ରେଟ୍ ଥିବ, କିନ୍ତୁ ଫିର୍ ବି ଭଲ ଲାଗିବ। ଠାକୁରଙ୍କ ପାଇଁ ନିହାତି ରେଟ୍ ହେଲେ ବି ଆମେ ନେବାକୁ ବାଧ୍ୟ କର। ଆଣି ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲି ତାକୁ ସଜେଇବା ପାଇଁ ଏବଂ ସଜେଇ ସାରିଲା ପରେ ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି। ଆପଣମାନେ ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ବହୁତ ସୁନ୍ଦର। ରାତି 1, 2ଟା ବାଜିଗଲା ବନାଇବା ପାଇଁ। ବନେଇ ସାରିଲା ପରେ ମୁଁ ଠାକୁରଙ୍କୁ ସଜାସଜି ଆରମ୍ଭ କରିଦେଲି। କରିସାରିଲା ପରେ ମାଳ ଯେମିତି ସଜାଇବା କଥା ସଜେଇଛି ଠାକୁରଙ୍କୁ। ଏବଂ ଦେଖନ୍ତୁ, ଏଠି ଠାକୁର ବସେଇନି, ଯେହେତୁ ରାତି ହେଇଛି, ସକାଳ ହେଲେ ବସେଇବେ ଠାକୁରଙ୍କୁ। ଖାଲି ଏମିତି ସଜେଇ ସଜେଇ ସାରିଲା ପରେ ବହୁତ ନିଦ ଲାଗିଲା, ଶୋଇପଡ଼ିଲି। ଶୋଇପଡ଼ିଲେ 2ଟା ପିଲାଙ୍କୁ ମୋର ରେଡ଼ି କରିଦେଲି ଠାକୁର ଗଣେଶ ପୂଜା ରେଡ଼ି ହେବା ପାଇଁ। ତ ଗଣେଶ ପୂଜା ଏଠି ଆମେ ଘରେ ସାରିଦେଲୁ। ଘରେ ମୋଦକ ବନେଇଥିଲି। ମୋଦକ, ଆପଣଙ୍କର ମୋଦକ କି ମୋଡ଼ ସେଇଟା ଟିକେ ଡାଉଟ୍ ଅଛି, ମୋତେ କହିବେ। ମୋଦକ ବନେଇକି ଠାକୁରଙ୍କୁ ପୂଜା କରିଦେଇଥିଲି। ବହୁତ ସୁନ୍ଦର ଲାଗୁଛି ଠାକୁର। ଆପଣମାନେ ଦେଖିକି ମୋତେ ନିଶ୍ଚୟ ଟିକେ କମେଣ୍ଟସ୍ ଆଉ ସେୟାର କରିବେ କେମିତି ହେଇଛି। ସରିଲା ପରେ ମୋ ଝିଅକୁ କହିଲି ଆ ଫଟୋ ଉଠେଇବା। ତାପରେ ଝିଅକୁ ନେଇକି ଅଫିସ୍ ପଳେଇଥିଲି, ଯେହେତୁ ଅଫିସରେ ବି ଗଣେଶ ପୂଜା ଅଛି, ତ ଅଫିସ୍ ବି ଯିବାକୁ ପଡ଼ିବ, ଅଫିସ୍ ଛୁଟି ନଥାଏ। ତ ଝିଅକୁ ନେଇକି ହଠାତ୍ କିନା ଅଫିସ୍ ଗଲାବେଳକୁ ସାମ୍ନାରେ ମାଙ୍କଡ଼ 20, 25ଟା କୁଆଡ଼ୁ ପଳେଇ ଆସିଥିଲେ। ଏଠି ମାଙ୍କଡ଼ ମାନେ ବି ବସିଥିଲେ। ହଠାତ୍ କିନା ମୋ ଝିଅକୁ ଦେଖିଲି, ମାମା ଆ ମାଙ୍କଡ଼ ଦେଖିବୁ। ତାପରେ ତଳେ ପୂଜା ହେଉଥିଲା। ପୂଜା ସାରିକି ଆମେ ଚାଲି ଆସିଲୁ ତଳକୁ ପୂଜା ବସିବା ପାଇଁ। ଗଣେଶ ପୂଜା ହେଉଛି। ମୋ ଝିଅ ବି ଫାର୍ଷ୍ଟ ଟାଇମ୍ ଅଫିସ୍ ଆସିଛି, ତ ତାକୁ ବି କମ୍ଫର୍ଟେବଲ୍ ଲାଗୁନି ଅଫିସରେ। ତ ଏଠି ପୂଜା ହେଉଛି, ଆସନ୍ତୁ ଦେଖିବା କେମିତି ପୂଜା ହେଉଛି। ପୂଜା ସରିଲା ପରେ ଟିକେ ଫଟୋ ସୁଟ୍ ଆରମ୍ଭ କରିଦେଲୁ ଧୀରେ ଧୀରେ ସାଙ୍ଗମାନଙ୍କ ସହିତ। ମୋର ଗୋଟେ ଫ୍ରେଣ୍ଡ ବି ଅଫିସରେ ଅଛନ୍ତି, ତା ସହିତ ଫଟୋ ସୁଟ୍ କଲୁ। ଫଟୋ ସୁଟ୍ ହେଲା ପରେ ମାମା କହୁଥାଏ, ମାମା ମୋତେ ଭୋକ କଲାଣି ବହୁତ। ଯେହେତୁ ଭୋଜି ବି ଥିଲା ନା, ତ ତା ଛୋଟ ପିଲା, ସେ ବି ସମ୍ଭାଳି ପାରିବନି, କିନ୍ତୁ ତଥାପି ଆଡ଼ଜଷ୍ଟ କରିକି ରହିଲା କେତେ ସମୟ। ଏବେ ସେ ଖାଉଛି ଭାତ। ଆଜି ଭୋଗରେ ହେଇଥିଲା ଭାତ, ଭାତ କୁହନ୍ତିନି, ଅନ୍ନ, ଡାଲମା, ଖଟା, ଏସବୁ। ସରିଲା ପରେ ଆମେ ପଳେଇଥିଲୁ ପୂଜା ବୁଲିବାକୁ, ଯେହେତୁ ଅଫିସ୍ ବି ଛୁଟି ନେଇକି ପଳେଇଥିଲି। ଝିଅକୁ ନେଇକି, ପିଲାକୁ ଟିକେ ନ ବୁଲେଇଲେ ମନ ଭଲ ଲାଗିବନି। ଝିଅକୁ ନେଇକି ଗାଡ଼ିରେ ବସେଇକି ପୂଜା ବୁଲେଇଲୁ। ଯେତେକ ସବୁ ପାଖରେ ଛୋଟ ମୋଟ ସବୁ ମେଢ଼ ଥିଲା, ତାକୁ ଟିକେ ବୁଲେଇଥିଲି, ତା ମନଟା ବି ଟିକେ ଖୁସି ଥିବ। ପୂଜା ବୁଲି ସାରିଲା ପରେ ତାପରେ ବର୍ଷା ଏତେ ଜୋର କାଚୁଥିଲା ଯେ ଆଉ ରହି ହେଲାନି, ତ ବାଧ୍ୟ ହେଇକି ଘରକୁ ପଳେଇ ଆସିଲି ହେରି ଗାଡ଼ିରେ। ଦେଖନ୍ତୁ, ଏଇଟା ହେଉଛି ଆମ ଘର ପାଖରେ ମେଢ଼ ହେଇଛି। ତାକୁ ଏଇ 2 ଚାରିଟା ମେଢ଼ ଦେଖେଇଥିଲି, ଯେହେତୁ ଛୋଟ ପିଲା, ବେଶୀ ଦେଖିପାରିବନି।